ନମସ୍କାର ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ କବିତା ଆଣିଛି। କବିତାଟିର ଶୀର୍ଷକ ହେଉଛି ସୁରମା ନିଳୟ। ଡକ୍ଟର ଗୀତା ମହାପାତ୍ର ଏହି କବିତାଟିକୁ ଲେଖିଛନ୍ତି ଏବଂ ଉପସ୍ଥାପନା କରିଛନ୍ତି। ଏବେ ଚାଲନ୍ତୁ ଦର୍ଶକ ବନ୍ଧୁ, ଡକ୍ଟର ଗୀତା ମହାପାତ୍ରଙ୍କ ଦ୍ୱାରା ଲିଖିତ ଏହି ଅତି ସୁନ୍ଦର ମନଛୁଆଁ କବିତାଟିକୁ ଆରମ୍ଭ କରିବା। ସୁରମା ନିଳୟ। ରମ୍ୟ ସୁରମା ନିଳୟ, ଆଗରେ ବଗିଚା, ପଛରେ ବଗିଚା, ନବଶ୍ଚୁମ୍ବୀ ଏଇ ଆଳୟ, ରମ୍ୟ ସୁରମା ନିଳୟ। ସୁରମା ସୁବାସ କପୋତୀ କପୋତ ଘେନି ଚାରି ପିଲା ସମ ରାଜସୁତ ରଚିଲେ ନୀଡ଼ର ବଳୟ, ରମ୍ୟ ସୁରମା ନିଳୟ। ଦୁଇ କନ୍ୟା ଦେଲେ ବିବାହ ବେଦୀରେ, ଲଭିଲେ ଜାମାତା ଉଭୟ, ରମ୍ୟ ସୁରମା ନିଳୟ। ଦୁଇ ପୁତ୍ରେ ଦେଲେ ସ୍ନେହ ଅନୁପମ, ଭୁଲି ଯେତେ କଷ୍ଟ ଦୁଃଖ ଓ ଲାଞ୍ଛନ, ଲଭିଲେ ସୁଖର ଅମୀୟ, ରମ୍ୟ ସୁରମା ନିଳୟ। ଗୀତା ଓ ଅମିତା ଦୁଇ ପୁତ୍ରବଧୂ ଆସିଲେ ଜୀବନେ ତାଙ୍କର, କେତେ ସ୍ୱପ୍ନ ତାଙ୍କ ସାର୍ଥକ କଲେ, ଗଡ଼ିଲା ସୁଖର ସମୟ, ରମ୍ୟ ସୁରମା ନିଳୟ। ବାହାରୁ ଦେଖିଲେ ଜଣା ପଡ଼େ ନାହିଁ ଭିତରଟା କେଡ଼େ ଅନ୍ଧାର, ଘଡ଼ି ଘଡ଼ି ଶୁଭେ ଆର୍ତ୍ତ ଚିତ୍କାର, ବିକଳ କାନ୍ଦର ଲହର। ନୀରବରେ ଏହି ପ୍ରାସାଦ କହୁଛି, ମୂକ ସାକ୍ଷୀ ଭାବେ ଜବାବ ଦଉଛି, ସୁରମାର ଦୁଃଖ ହଜାର, ଶୁଣ ନ ହୋଇ ଏ ଅଧୀର। ସରଳା ନିରୀହା ନୀଳଗିରିବାଳା ଆସିଲା ଛାଡ଼ି ତା ସୁଖ ଦିନ ବେଳା, ଲଭିଲା କଷଣ ଯାତନା, ପାଇଲା ଦୁଃଖର ତାଡ଼ନା। କେହି ବୁଝନ୍ତିନି ତାର ହୃଦୟର ସ୍ନେହ ଭାଷା ଆଉ ବେଦନା, ଲୁହ ପୋଛି ଦେଇ ନିଜ ହାତେ ସେହି ସହିଯାଏ ପର ଗଞ୍ଜଣା। ସକାଳୁ ଉଠି ସେ ଫୁଲ ତୋଳି ଶେଷେ ପୂଜା କରିବେ ସେ ନୟନା, ସନ୍ତୋଷେ ସମର୍ପି ଭୋଗ ରାଗ ରାଶି ପ୍ରସାଦ ଖାଏ ସେ ଲଳନା। ବିଶାଳ ହୃଦୟ ସ୍ୱର୍ଗ ପରି ତାର, ନୁହେଁ ସିଏ ହୀନ ମନା, ସବୁ ଦାନ କରି ନିଃସ୍ୱ ହୁଏ ସେ, ତଥାପି ନଥାଏ ଶୋଚନା। ସକାଳୁ ସଞ୍ଜ ଯାଏ ଖଟୁଥାଏ, ନିଜର ନଥାଏ ଭାବନା, କ୍ଳାନ୍ତି ଲାଗୁ ବି ଶୋଇଯାଏ ନାହିଁ ଭୁଲି ତାର ସବୁ ଯାତନା। ରୂପସୀ ତନୁ ତା ମୀରାବାଇ ପରି କ୍ଷୀଣ କଟି ଆନମନା, ସେ ହୁଏ ତାକାଳ ସୁରମା ନିଳୟ କରେ ଯେବେ ସମାଲୋଚନା। ଆଦର ଯେଉଁଠି ସେ ଯାଏ ସେଇଠି ଧନ ଧରେନି ସେ ଅନନ୍ୟା, ତଥାପି ଶୁଣେ ସେ ଟଙ୍କା ଲୋଭୀ ଏକା ଗଡ଼ାଏ ଲୁହର ଝରଣା। ଦୁଃଖିନୀ ହେଲେ ବି ତଥାପି ବଞ୍ଚିଛି ସୁରମା ନିଳୟେ ସୁରମା, ନୀଳକଣ୍ଠ ପରି ବିଷପାନ କରି ସଭିଙ୍କୁ ବିତରି ସେ କ୍ଷମା। ଏଇ ଶିକ୍ଷା ଦିଏ ତା ଜୀବନ କଥା, ଧୈର୍ଯ୍ୟ ଧରରେ କାନ୍ଦନା, ମିଳିଯିବ ନିଶ୍ଚୟ ପ୍ରଭୁଙ୍କ ଆଶିଷ, ପରିଶେଷେ ତାଙ୍କ ମହିମା। ଦର୍ଶକ ବନ୍ଧୁ, ଏହା ଥିଲା ସୁରମା ନିଳୟ କବିତା। କବିତାଟି ଯଦି ଭଲ ଲାଗିଲା, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ଧନ୍ୟବାଦ।